ଧବଳେଶ୍ୱର ପୀଠ ପଡ଼ିଛି ଖାଁ ଖାଁ। ମୁଁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି। ଯେଉଁ ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତେ, ହୋହାଲା ଶବ୍ଦ ଶୁଭିଥାନ୍ତା, ସମ୍ପୂର୍ଣ୍ଣ ଭାବରେ ଶୂନଶାନ ଶବ୍ଦ ଏବଂ ପୋଲିସ ଦେଉଛି କଡ଼ା ପ୍ରହରା। କାହିଁକିନା ପୀଠରେ ଲାଗିଛି 144 ଧାରା। ଯେଉଁ ଝୁଲା ପୋଲ ରହିଛି, ଝୁଲା ପୋଲ ରିପ୍ୟାରିଂ କରାଯିବା ପାଇଁ 144 ଧାରା ଜାରି କରାଯାଇଛି, ଯାହାଫଳରେ କାର୍ତ୍ତିକ ମାସ ଚାଲୁଥିବାରୁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତେ ଏବଂ ଝୁଲା ପୋଲ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତେ। ପୀଠରେ 144 ଧାରା ଜାରି କରିବା ଫଳରେ ଏଠାକାର ଦୋକାନୀଙ୍କ କଥା କୁହନ୍ତୁ ବା ପୂଜକ ସମାଜ କଥା କୁହନ୍ତୁ, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଆମ ପାଖରେ ଅଛନ୍ତି ପୂଜକ, ଆଲୋଚନା କରିବା ଭାଇନା। ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାଧାରଣ ଲୋକମାନେ ଏକ ପ୍ରକାର ଚର୍ଚ୍ଚା କରୁଛନ୍ତି, କାର୍ତ୍ତିକ ମାସରେ ଯେଉଁ ପ୍ରଶାସନ 144 ଧାରା ଜାରି କଲା ଝୁଲା ପୋଲ ରିପ୍ୟାରିଂ କରିବା ପାଇଁ, କେଉଁଠି ନା କେଉଁଠି ପ୍ରଶାସନ ପୂର୍ବରୁ ମଧ୍ୟ କରିଥିଲେ ହୋଇପାରିଥାନ୍ତା। ନିଶ୍ଚିତ ଭାବରେ ଦେଖନ୍ତୁ, ଧବଳେଶ୍ୱରଙ୍କ ପୀଠକୁ ଗୋଟିଏ ମାଧ୍ୟମ ହେଲା ଝୁଲା ସେତୁ। ସେ ଝୁଲା ସେତୁ ଦେଇ ହଜାର ହଜାର ଭକ୍ତ ବର୍ଷାଧିକ ଆସିଥାନ୍ତି ଧବଳେଶ୍ୱର ପୀଠକୁ। ସ୍ୱତନ୍ତ୍ର କାର୍ତ୍ତିକ ମାସ ପବିତ୍ର ମାସରେ ଧବଳେଶ୍ୱରଙ୍କ ପର୍ବ ବୋଲି କୁହାଯାଏ। ଧବଳେଶ୍ୱରଙ୍କ ବଡ଼ ଓଷାରେ ଏଠି ହଜାର ହଜାର ଏବଂ ଲକ୍ଷାଧିକ ଭକ୍ତ ସମାଗମ ଘଟିଥାଏ। ଗୋଟିଏ ମାଧ୍ୟମକୁ ସରକାର ଦୂରଦୃଷ୍ଟି ରଖିବା କଥା ଯେ କାର୍ତ୍ତିକ ମାସ ପୂର୍ବରୁ ଯେଉଁ ମାସ ଗଲା ସେଥିରେ ନିଶ୍ଚିତ ଭାବରେ ଝୁଲା ପୋଲକୁ ଆକୁ ଥଇଥାନ ବ୍ୟବସ୍ଥା କରାଇଥାନ୍ତା। ଯଦି ଦୁର୍ବଳ ଆପଣ ଅନୁଭୂତି କରୁଥିଲେ ଟେକ୍ନିସିଆନ୍ ଟାଇମ୍ ବର୍ତ୍ତମାନ କାହିଁ ଆସିଲେ, ଆଗରୁ କାହିଁ ନ ଆସିଲେ? ବର୍ତ୍ତମାନ ଯେହେତୁ ଆସିକି ସେମାନେ ଆକୁ ଦୂରଦୃଷ୍ଟି ରଖିଲେ ଯେ ବର୍ତ୍ତମାନ ଝୁଲା ସେତୁ ଦୁର୍ବଳ ଅଛି, ତା ପୂର୍ବରୁ ତ ଆସି ଏମାନେ ନିଶ୍ଚିତ ଭାବରେ ଆକୁ ଦେଖିପାରିଥାନ୍ତେ, ଆକୁ ତର୍ଜମା କରିପାରିଥାନ୍ତେ, ଆକୁ ରିପ୍ୟାରିଂ କରିପାରିଥାନ୍ତେ। ତେଣୁ ଯେହେତୁ ସରକାରଙ୍କର ନିଶ୍ଚିନ୍ତରେ ହସ୍ତକ୍ଷେପ କରିବା କଥା, ସ୍ଥାନୀୟ ଯେଉଁମାନେ ଅଛନ୍ତି ଆମର ଅଧିକାରୀମାନେ ଅଛନ୍ତି, ସେମାନେ ଆକୁ ଆର୍ ଡି ଡିପାର୍ଟମେଣ୍ଟ ହେଉ, ଆକୁ ତ ପୂର୍ବରୁ ଆକୁ ଆସିକିନା ଆଲୋଚନା କରିକି ଆକୁ ଦୂରଦୃଷ୍ଟି ରଖିକିନା ଆକୁ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ହଠାତ୍ ଯେଉଁମାନେ ଆସିକିନା ଆକୁ ଟେକ୍ନିସିଆନ୍ ଟାଇମ୍ କୋଲକାତାରୁ ଆସନ୍ତୁ କି ବମ୍ବେରୁ ଆସନ୍ତୁ, ଆକୁ ଦେଖିଲେ ଦୂରଦୃଷ୍ଟି ରଖିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ହଠାତ୍ ବନ୍ଦ କରିଦେଉଛନ୍ତି ସ୍ଥାନୀୟ ଯେଉଁମାନେ ଦୋକାନ ଭାଇ ଅଛନ୍ତି ବା ସ୍ଥାନୀୟ ଯେଉଁମାନେ ଧବଳେଶ୍ୱରଙ୍କୁ ଆଶା କରି ପଞ୍ଚୁକ ଯାତ୍ରା ପାଇଁକା ଅନେଇ ବସିଛନ୍ତି ଯେ ହେଲେ ଏଠି ଗୁଜୁରାଣ ମେଣ୍ଟେଇବେ, ହଜାର ହଜାର ଧାର ଉଦ୍ଧାର କରି ବା ସେମାନେ ଆସିଛନ୍ତି। ପୂଜକ ସମିତିରୁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲୁ ଧବଳେଶ୍ୱର ପୀଠରେ ଆସିକି ଭକ୍ତମାନେ ପହଞ୍ଚିବେ, ଆମର ଯେଉଁ ଗଜଭୋଗ ହେବ କି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିବ, ଏବଂ ଦୁଇ ପଇସା ଆମର କୋଭିଡ଼ ବେଳେ ରୋଜଗାର ପତ୍ର ହୋଇନଥିଲା, ଏ ବର୍ଷ ଖୋଲିବ ଏବଂ ରୋଜଗାର ହେବ। ନିଶ୍ଚିତ ଏଥିରେ ପ୍ରଶାସନ ବିଫଳ ହୋଇଛି ଏବଂ ଝୁଲା ପୋଲ ଦେଇ ଯେଉଁ ଭକ୍ତମାନଙ୍କୁ ଆସିବା କଥା ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। କାହିଁକିନା ଯଦି କହିବା, 2 ବର୍ଷ ଧରି କୋଭିଡ଼ ପାଇଁ ପୀଠ ବନ୍ଦ ରହିଥିଲା, ଯାହାକି ଦୁଃଖରେ ଯାଇଥିଲା ବଡ଼ ଓଷା, ଏ ବର୍ଷ ଯେଉଁ ଚଳଚଞ୍ଚଳ ହେବା କଥା, ପ୍ରଶାସନ ଜାଣିଶୁଣି ବାଦ ଦେଲା କି? ନାଇଁ ଦେଖନ୍ତୁ, ଏଇଟା ହେଉଛି ପ୍ରଶାସନକୁ ତ ଆମେ ଯେତିକି ନଜର ରଖିବା, ତାପରେ ଏକ ଗୁଜୁରାଟରେ ଯେଉଁ ଦୁର୍ଘଟଣା ଘଟିଲା ତାକୁ ନଜର ରଖିକିନା ହଠାତ୍ ଝୁଲା ପୋଲଟାକୁ ବନ୍ଦ କରିଦିଆଗଲା। କିନ୍ତୁ ବର୍ତ୍ତମାନ ଦେଖିଲେ ଯେଉଁ ଆଗରୁ ତ କରିପାରିଥାନ୍ତେ ନା, ଝୁଲା ପୋଲଟା ତ ବେଶୀ ଯେତିକି କାମ ଆବଶ୍ୟକ ଥିଲା ସେଇ କାମ ତ କରିପାରିଥାନ୍ତେ। ନିଶ୍ଚିନ୍ତ ଭାବରେ ଏ କାର୍ତ୍ତିକ ମାସ ପୂର୍ବରୁ ଯଦି ଆକୁ ରିପ୍ୟାରିଂ କରାଇଥାନ୍ତା, ରଙ୍ଗ କରାଇଥାନ୍ତା, ସାଧାରଣ ଭାବରେ ଲୋକମାନେ ତ ସତର୍କ ଥାଆନ୍ତେ, ନାହିଁ ଆମେ ଝୁଲା ପୋଲ ଏତିକି ଲୋକ ଗତି କରିବୁ, ହଠାତ୍ 200କୁ ପରିବର୍ତ୍ତନ କରା, ଯେଉଁଠି 1500 ଲୋକ, 800 ଲୋକ, 600 ଲୋକ, ବର୍ତ୍ତମାନ ହଠାତ୍ ଆପଣ 200 ଲୋକକୁ ପରିବର୍ତ୍ତନ କଲେ, 200 ଲୋକ ଦେଇ କ'ଣ ଲକ୍ଷ ଲକ୍ଷ ଭକ୍ତ ଏଇ ଧବଳେଶ୍ୱରଙ୍କ ଘାଟ ଦେଇ ଯାଇପାରିବେ? ତେଣୁ ହଠାତ୍ ଏଇ ଯେଉଁ ଆପଣ ବନ୍ଦ କରିବା ମାନେ ବା ଆପଣ ନିର୍ମାଣାଧୀନ କାର୍ଯ୍ୟ ଯେଉଁ ହଠାତ୍ ଆପଣ ନିଷ୍ପତ୍ତି ନେଲେ ଯେ ଆମର ହେଉଛି କ'ଣ କି ଅନିର୍ଦ୍ଦିଷ୍ଟ କାଳ ପାଇଁକା ଆପଣ ବନ୍ଦ ରଖିଛନ୍ତି, ଅନିର୍ଦ୍ଦିଷ୍ଟ କାଳ କେବେ ଆପଣ ଡିକ୍ଲେୟାର ଦିଅନ୍ତୁ ଯେ କେତେ ଦିନ ପର୍ଯ୍ୟନ୍ତ ଆପଣ ଆକୁ ବନ୍ଦ ରଖୁଛନ୍ତି, କେବେ ଆପଣ ଟେକ୍ନିସିଆନ୍ ଟିମ୍ ଆଣିକିନା ଆକୁ ସଜାଡ଼ୁଛନ୍ତି, ସେଇଟା ସମସ୍ତଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ପକ୍ଷରେ ଦୋକାନୀ ଭାଇମାନଙ୍କ କଥା କହିବା, ପୂଜକ ସମାଜ କଥା କହିବା, ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି କେଉଁଠି ନା କେଉଁଠି କାର୍ତ୍ତିକ ମାସ ପୂର୍ବରୁ ଏ ଝୁଲା ପୋଲଟିକୁ ସଠିକ୍ ଭାବରେ ରିପ୍ୟାରିଂ କରିବାର ପ୍ରଶାସନ ଯେଉଁ ଦାୟିତ୍ୱ ନେଇଥିଲା ତାହା ଦାୟିତ୍ୱ ନିର୍ବାହ କରିନାହାନ୍ତି ବୋଲି ଯାହା ଅଭିଯୋଗ ଆସୁଛି। ଯଦି ଆମେ କହିବା ଏ ଯେଉଁ କାର୍ତ୍ତିକ ମାସରେ ଯେଉଁ 144 ଧାରା ଜାରି କରାଯାଇଛି, ଭକ୍ତ ସମାଜଙ୍କ କଥା କହିବା, ଦୋକାନୀ ଭାଇମାନଙ୍କ କଥା କହିବା, କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି, ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ତରଫରୁ ଝୁଲା ପୋଲଟିକୁ କେବେ ରିପ୍ୟାରିଂ କରାଯାଉଛି ଏବଂ 144 ଧାରା କେବେ ଉଠାଯାଉଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।